ବିଡ଼ମ୍ବନା ଲେଖକ ମନୋଜ ଦାସ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 15 ଫେବୃଆରୀ 1981 ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଭାରତର ପ୍ରଥମ ସାଧାରଣ ନିର୍ବାଚନ କାଳର ଏକ ଘଟଣା ଆଜି ମନେ ପଡ଼ୁଛି। କୌଣସି ଏକ ସହରରେ 2 ବିଶିଷ୍ଟ ଦଳର ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେଉଥାଏ। ସେ ସହରରେ ପ୍ରତିବେଶୀ ରାଜ୍ୟର ଅନେକ ଲୋକ ବହୁକାଳ ବସବାସ କରି ରହିଥାନ୍ତି ଓ ଭୋଟର ହୋଇଥାନ୍ତି। ସେହି ସଂଖ୍ୟାଲଘୁ ଭାଷାଭାଷୀ ଲୋକଙ୍କୁ ପ୍ରଭାବିତ କରିବା ନିମନ୍ତେ ଗୋଟିଏ ଦଳ ସେହି ଭାଷାର ଜଣେ ବିଶିଷ୍ଟ ନେତାଙ୍କୁ ରାଜ୍ୟ ବାହାରୁ ନିମନ୍ତ୍ରଣ କରିନେଇ ଆସିଲେ। ଆଗନ୍ତୁକ ନେତା ଜଣକ ବକ୍ତା ଭାବରେ ଯେତିକି ପ୍ରଚଣ୍ଡ, ଦେଖିବାକୁ ବି ସେମିତି ପ୍ରଚଣ୍ଡ, ନିଶହଳକ ଯାତ୍ରା ଦଳର ରାବଣ ଭଳି। ମୋ ବିରୁଦ୍ଧରେ ଅନ୍ୟ ଦଳର ଲୋକେ କ'ଣ କହୁଛନ୍ତି? ନେତା ସଭା ଆରମ୍ଭ ପୂର୍ବରୁ ନିଜ ଦଳର କର୍ମୀମାନଙ୍କୁ ପଚାରିଲେ। ଆପଣ ଆସିବାରୁ ସେମାନେ ଛାନିଆ, ସେମାନଙ୍କର ଆଉ କିଛି ତ କହିବାର ନାହିଁ, ଖାଲି ଏତିକି ପ୍ରଚାର କରୁଛନ୍ତି ଯେ ଆପଣ କୁଆଡ଼େ ଆପଣଙ୍କ ଅଞ୍ଚଳରେ ଗୁଣ୍ଡାରାଜ ପ୍ରବର୍ତ୍ତନ କରିଛନ୍ତି, କର୍ମୀମାନେ କହିଲେ। ଅଳ୍ପ ହସି ନେତା କହିଲେ, ଓ ଏଇ କଥା ମୁଁ ମୋ ବକ୍ତୃତା ଭିତରେ ଏଭଳି ଧାରଣା ଅକ୍ଳେଶରେ ଦୂର କରିଦେବି। ବକ୍ତୃତାର ଉପସଂହାର ବେଳକୁ ନେତା କଣ୍ଠସ୍ୱର ଶେଷଥର ସକାଶେ ଉଚ୍ଚ କରି କହିଲେ, ପ୍ରତିପକ୍ଷ ପ୍ରଚାର କରୁଛନ୍ତି, ମୁଁ କୁଆଡ଼େ ମୋ ଅଞ୍ଚଳରେ ଗୁଣ୍ଡାରାଜ ପ୍ରବର୍ତ୍ତନ କରିଛି। ନେତା ଉତ୍ସୁକ ଶ୍ରୋତୃମଣ୍ଡଳୀ ଉପରେ ଥରେ ଆଖି ବୁଲାଇ ଆଣି କହିଲେ, ଯେଉଁମାନେ ଏ ଅପପ୍ରଚାର କରୁଛନ୍ତି ସେମାନଙ୍କୁ ମୁଁ ଆହ୍ୱାନ କରୁଛି, ମୋ ଅଞ୍ଚଳକୁ ଯାଇ ଥରେ ସେମାନେ ଏ କଥା କହନ୍ତୁ, ଲୋକେ ସେମାନଙ୍କୁ ପ୍ରାଣ ଧରି ଫେରିଆସିବାକୁ ଦେବେ ନାହିଁ। ବିପୁଳ କରତାଳି ଧ୍ୱନି ଭିତରେ ନେତା ଚୌକି ଗ୍ରହଣ କରି ଧୂମପାନରେ ମନ ଦେଲେ। ଥରେ ଥରେ ଆମ ସମ୍ପର୍କରେ ଅନ୍ୟର ଧାରଣା ଆମ୍ଭେମାନେ ଏହିଭଳି ସରଳ ଉପାୟରେ ଦୂର କରିବାର ପ୍ରୟାସ କରିଥାଉଁ। କହିବା ବାହୁଲ୍ୟ, ଫଳ ଓଲଟା ହିଁ ହୋଇଥାଏ। ବିହାରର ଭାଗଲପୁର ଅଞ୍ଚଳରେ ଅପରାଧ ଦମନ ନାମରେ ପୁଲିସ ନିକଟ ଅତୀତରେ ଅଭିଯୁକ୍ତ ବିଚାରାଧୀନ ବ୍ୟକ୍ତିମାନଙ୍କର ଆଖି ଫୁଟାଇ ଦେଲା ଭଳି ଯେଉଁ ଜଘନ୍ୟ ଅପରାଧ କରିଛି, ତାହା ଭାରତର ସମସ୍ତ ସମ୍ବାଦପତ୍ରମାନଙ୍କରେ ବହୁଳ ଭାବରେ ପ୍ରଚାରିତ ହୋଇଛି। ଦେଶର ବହୁ ସଂସ୍କରଣ ଇଂରାଜୀ ଦୈନିକମାନଙ୍କ ଭିତରେ ଯାହାର ସର୍ବାଧିକ କାଟତି, ସେହି ଇଣ୍ଡିଆନ୍ ଏକ୍ସପ୍ରେସ୍ ଏହି ଦୁରାଚାରକୁ ପଦାରେ ପକାଇବା ନିମନ୍ତେ ବ୍ରତୀ ହେଲେ। ଦେଶର ସର୍ବାଧିକ ପ୍ରଚାରିତ ସାପ୍ତାହିକ କାଗଜ ଇଲଷ୍ଟ୍ରେଟେଡ୍ ୱିକ୍ଲି ପୁଲିସ୍ ଦ୍ୱାରା ଅନ୍ଧିକୃତ ଜଣେ ବ୍ୟକ୍ତିଙ୍କର ଛବି ମଲାଟରେ ଛାପିଛନ୍ତି। ଏ ଦେଶର ଜନସାଧାରଣ ସେସବୁ ସମ୍ବାଦ ଓ ଛବି ଦେଖିବା ସଙ୍ଗେ ସଙ୍ଗେ ଏ ଦେଶରେ ରହିଥିବା ଅଥବା ବୁଲାବୁଲି କରୁଥିବା ଲକ୍ଷ ଲକ୍ଷ ବିଦେଶୀ ସେସବୁ ଦେଖୁଛନ୍ତି। ବିଦେଶକୁ ଭାରତର ଏସବୁ ସମ୍ବାଦପତ୍ର ପ୍ରଚୁର ଯାଏ। ତା ଛଡ଼ା ବିଦେଶର ସମ୍ବାଦପତ୍ରମାନେ ବି ଏ ବ୍ୟାପାର ବେଶ ପ୍ରଚାର କରିଛନ୍ତି। ଲୋକସଭାରେ ଏ ନେଇ ସରଗରମ ଆଲୋଚନା ହୋଇଛି। ଏସବୁ ଦୃଷ୍ଟିରୁ ପ୍ରଚାର ହେବାକୁ ଆଉ କ'ଣ ବାକି ଅଛି ଯେ ଭାରତ ସରକାର BBC ଏକ ଟେଲିଭିଜନ ସମ୍ବାଦ ଚିତ୍ର ପ୍ରସ୍ତୁତ କରିବାକୁ ଚାହିଁବାରୁ ତାକୁ ମନା କରିଦେଲେ। ପୁଣି ଭାରତର ଦୁଃଖ ଦୈନ୍ୟ ଚିତ୍ରଣ କରୁଥିବା ଅଭିଯୋଗରେ ସରକାର ନିକଟରେ 2-3 ଚଳଚ୍ଚିତ୍ର ବାହାରକୁ ଯିବା ନିଷିଦ୍ଧ କରିଦେଇଛନ୍ତି। ଏଭଳି ପଦକ୍ଷେପ ପଛରେ ଦୁର୍ବୁଦ୍ଧି ନଥାଇପାରେ, କିନ୍ତୁ ବୁଦ୍ଧି ନାହିଁ। ଆଜି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ନିମନ୍ତେ ଭାରତ ସରକାର ବିଦେଶରେ କେତେ ବିଜ୍ଞାପନ ଦେଉଛନ୍ତି। ପର୍ଯ୍ୟଟକମାନେ ଭାରତକୁ ଆସି ଖାଲି କୋଣାର୍କ, ତାଜମହଲ ଦେଖନ୍ତି ଏବଂ ଅନ୍ୟବେଳେ ଆଖି ବୁଜି ରହନ୍ତି, ତାହା ନୁହେଁ। ବାସ୍ତବରେ ଅନେକ ପର୍ଯ୍ୟଟକଙ୍କ ମନରେ କୋଣାର୍କ, ତାଜମହଲ ଯେତିକି ରେଖାପାତ କରେ, ତା ତୁଳନାରେ ଭାରତର ଦାରିଦ୍ର୍ୟ କମ୍ ରେଖାପାତ କରେ ନାହିଁ। ଅନେକେ ପୁଣି ଏହା ଦେଖି କ୍ଷୁବ୍ଧ ହୋଇଥାନ୍ତି। ସହର ବଜାରର ରାସ୍ତାଘାଟରେ ଜଣେ ଶ୍ୱେତାଙ୍ଗ ପର୍ଯ୍ୟଟକ ପଛରେ
ଦଳେ ଭିକାରୀ ଗୋଡ଼ାଇ ଗୋଡ଼ାଇ ତାକୁ ବିରକ୍ତ କରୁଥିବା ଏକ ସାଧାରଣ ଦୃଶ୍ୟ। ରେଳଗାଡ଼ିରେ ଯିବାବେଳେ ଭାରତର ପଲ୍ଲୀ ପ୍ରାନ୍ତର ଉପରେ ସୂର୍ଯ୍ୟୋଦୟର ସୌନ୍ଦର୍ଯ୍ୟ ଦେଖିବା ମନସରେ ଉତ୍ସୁକ ବିଦେଶୀ ଯାତ୍ରୀମାନେ ପଥ ପ୍ରାନ୍ତରକୁ ଦୃଷ୍ଟିପାତ କରି ଯେଉଁ ଦୃଶ୍ୟ ଦେଖନ୍ତି ତାହା କାହାରି ପାଇଁ ସୁଖକର ନୁହେଁ ନିଶ୍ଚୟ। ଏସବୁ ପ୍ରଭାବ ତୁଳନାରେ କେତୋଟି ଚିତ୍ର ଅଧିକା କ'ଣ କ୍ଷତି କରିବ? ବରଂ ଏଭଳି ନିଷେଧ ଫଳରେ ଯେଉଁପରି ବିରୂପ ପ୍ରଚାର ପୂର୍ବରୁ ହୋଇଛି ଏବଂ ବର୍ତ୍ତମାନ ପୁଣି ଆରମ୍ଭ ହୋଇଛି ତାହା ବିପରୀତ ଫଳ ହିଁ ଦିଏ। ଏଭଳି ନୀତିମୂଳକ ପନ୍ଥାରେ ଭାରତର ସମ୍ମାନ ବଜାୟ ରଖିବାର ମନୋବୃତ୍ତି ବିଡ଼ମ୍ବନା ମାତ୍ର। ଭାଗଲପୁର ବ୍ୟାପାରରେ ପ୍ରଚାରକୁ ବନ୍ଦ କରିହେବ ନାହିଁ, ବାଧାଧନ ଦ୍ୱାରା ବରଂ ସେ ପ୍ରଚାର କେବଳ ମାତ୍ର ସମ୍ବାଦ ଭାବରେ ପ୍ରଚାରିତ ନ ହୋଇ ବିରୂପ ବ୍ୟାଖ୍ୟା ସମାହାରରେ ସମ୍ବାଦ ରୂପେ ପ୍ରଚାରିତ ହେବା ହିଁ ସାର ହେବ। ଯାହା ଘଟିଛି ତାହା ମର୍ମାନ୍ତିକ ବାସ୍ତବତା। ବରଂ ସେ ଦିଗରେ କିପରି ଯଥାର୍ଥ ଅନୁସନ୍ଧାନ ଚାଲିଛି, ଅପରାଧୀଙ୍କୁ ଯଥାର୍ଥ ବିଚାରକୁ ଆଣିବା ଦିଗରେ କିପରି ପଦକ୍ଷେପ ନିଆଯାଇଛି, ସରକାର ସେସବୁ ଉପରେ ଆଲୋକପାତ କରିପାରନ୍ତି। ସେହିପରି ଭାରତର ଦାରିଦ୍ର୍ୟ ଦର୍ଶାଉଥିବା ଚିତ୍ରକୁ ନିଷେଧ କରି କିଛି ଲାଭ ନାହିଁ। ଦାରିଦ୍ର୍ୟ ତଥା ଆନୁଷଙ୍ଗିକ ଲକ୍ଷଣମାନ ଯଥା ଭିକ୍ଷାବୃତ୍ତି ଆୟତ୍ତକୁ ଆଣିବାର ପ୍ରୟାସ ଯଦି ଆନ୍ତରିକ ହୁଏ ତେବେ ସେସବୁ ମଧ୍ୟ ବିଦେଶରେ ପ୍ରଚାରିତ ହୋଇପାରିବ। ପ୍ରସଙ୍ଗକ୍ରମେ ଏଠାରେ କୁହାଯାଇପାରେ ଯେ ଭାରତର ଭାବମୂର୍ତ୍ତିକୁ ଯଦି କେହି ବିକୃତ ଭାବରେ ବାହାରେ ପରିବେଷଣ କରୁଥାଏ ତେବେ ସେସବୁ ହେଲେ ବିଭତ୍ସ ବ୍ୟବସାୟିକ ଛବିମାନ, ଯାହା ଉପରେ କଟକଣା ନାହିଁ। ଆଜିର ପୃଥିବୀରେ କୌଣସି କଥା ଲୁଚାଇବାର ନୀତି ଅଚଳ, ବରଂ ପ୍ରକାଶରେ ସତ୍ସାହସ ଅଛି। ସମସ୍ୟାର ସମାଧାନ ଦିଗରେ ଆନ୍ତର୍ଜାତିକ ସହଯୋଗ ଓ ସଦିଚ୍ଛାକୁ ସ୍ୱାଗତ କରିବାରେ ହିଁ ବୁଦ୍ଧିମତ୍ତାର ପରିଚୟ ମିଳିବ।